ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କାଲି ମହାମହିମ ଛତିଶଗଡ଼ ରାଜ୍ୟପାଳ ଦୁଃଖ ପ୍ରକାଶ କରିଛନ୍ତି, ଖୋଲୁନାହାନ୍ତି ବୋଲି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ଖୋଲିଯିବ, ଅଳ୍ପ କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଛି, କିନ୍ତୁ ଆମେ ଆଶା କରୁଥିଲେ କାର୍ତ୍ତିକ ମାସରେ ଯଦି ଚାରୋଟି ଯାକ ଦ୍ୱାର ଖୋଲିଯାଆନ୍ତା ତାହେଲେ ଏତେ ଭିଡ଼ ସିଂହଦ୍ୱାର ବାଟ ଦେଇକି ହୋଇନଥାନ୍ତା, ଯାହା ଆଜି ହେଉଛି। ତେଣୁ ଯେତେ ଶୀଘ୍ର ଖୋଲିବ ସେତେ ଭଲ। ସେ ଏପଟେ ମନ୍ଦିର ପ୍ରଶାସକ ସେ ମନା କରୁଛନ୍ତି ଯେ ବୟୋଜ୍ୟେଷ୍ଠ ଲୋକମାନେ ଆସନ୍ତୁ ନାହିଁ, ଭାବବେଗ ଉପରେ ପ୍ରଭାବ ପକାଉଛି ଯେ ସେ କ'ଣ ବିଚାର କରିକି କହିଛନ୍ତି ମୁଁ ଜାଣିନି। ଯାହା ଖବରକାଗଜରୁ ମୁଁ ଦେଖିଲି ଏ ପ୍ରକାରର କଥା କହିଛନ୍ତି, ତାହା ନ କହିଥିଲେ ଭଲ ହୋଇଥାନ୍ତା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କାଲି ମହାମହିମ ଛତିଶଗଡ଼ ରାଜ୍ୟପାଳ ଦୁଃଖ ପ୍ରକାଶ କରିଛନ୍ତି, ଖୋଲୁନାହାନ୍ତି ବୋଲି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ଖୋଲିଯିବ, ଅଳ୍ପ କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଛି, କିନ୍ତୁ ଆମେ ଆଶା କରୁଥିଲେ କାର୍ତ୍ତିକ ମାସରେ ଯଦି ଚାରୋଟି ଯାକ ଦ୍ୱାର ଖୋଲିଯାଆନ୍ତା ତାହେଲେ ଏତେ ଭିଡ଼ ସିଂହଦ୍ୱାର ବାଟ ଦେଇକି ହୋଇନଥାନ୍ତା, ଯାହା ଆଜି ହେଉଛି। ତେଣୁ ଯେତେ ଶୀଘ୍ର ଖୋଲିବ ସେତେ ଭଲ। ସେ ଏପଟେ ମନ୍ଦିର ପ୍ରଶାସକ ସେ ମନା କରୁଛନ୍ତି ଯେ ବୟୋଜ୍ୟେଷ୍ଠ ଲୋକମାନେ ଆସନ୍ତୁ ନାହିଁ, ଭାବବେଗ ଉପରେ ପ୍ରଭାବ ପକାଉଛି ଯେ ସେ କ'ଣ ବିଚାର କରିକି କହିଛନ୍ତି ମୁଁ ଜାଣିନି। ଯାହା ଖବରକାଗଜରୁ ମୁଁ ଦେଖିଲି ଏ ପ୍ରକାରର କଥା କହିଛନ୍ତି, ତାହା ନ କହିଥିଲେ ଭଲ ହୋଇଥାନ୍ତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।